ବଢୁଛି ପିଆଜ ଦର। ଯେଉଁ ପିଆଜର ମୂଲ୍ୟ ଗୋଟେ ସପ୍ତାହ ତଳେ 20-25 ଟଙ୍କା ଥିଲା ତାହା ବର୍ତ୍ତମାନ 40କୁ ଛୁଇଁଲାଣି ଏବଂ ହୋଲସେଲରେ ଏହା 30-35 ରହିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ତେବେ ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରସ୍ଥିତ 1 ନମ୍ବର ହାଟରେ। ଏହି ପିଆଜ ଦର ବୃଦ୍ଧି ଖାଉଟିଙ୍କୁ କେତେ ବାଧୁଛି ଏବଂ ଏହାକୁ ନେଇ କ'ଣ କହୁଛନ୍ତି ଆମର ବ୍ୟବସାୟୀ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଚାଳିଶ ଟଙ୍କା ନାସିକରେ ତ ବର୍ଷା ହେଇକି ସବୁ ପିଆଜ ଫିଆଜ ସରିଯାଇଛି, ଆଉ ପିଆଜ ପିଆଜ ସିନା ଅଧିକା ଆମଦାନୀ ହେଲେ ପିଆଜ ରେଟ୍ କମନ୍ତା, ଆଉ ପିଆଜ ଦିନକୁ ଦିନ ବଢ଼ୁଛି। ଆଜି କିଣା ହେଉଛି 38 ଟଙ୍କା, ଆମେ ବିକିବୁ କେତେ? ବେପାର ପୁରା ଡାଉନ୍, ବେପାର ଯିଏ ପୁରା 5 କିଲୋ ନେବା କଥା କିଲୋ 250 ଅଧ କିଲୋ ଏମିତି ରହୁଛନ୍ତି। ହଁ, ବହୁତ ବୃଦ୍ଧି ହେଇଯାଇଛି ପିଆଜ ରେଟ୍ ବର୍ତ୍ତମାନ, ତେଣୁକରି କିଣିବା ପାଇଁ ବହୁତ କଷ୍ଟ ହେଇଯାଉଛି ଆମମାନଙ୍କୁ। ଯାହା ତାହେଲେ ଯେମିତି ଯେତିକି ଯାହା ଦରକାର ହେବ ତାକୁ ତ ନିଶ୍ଚୟ କରିବାକୁ ପଡ଼ିବ, ଆଉ ସେ 40 ହଉ 100 ହଉ ଯାହା ହଉ ଅଳ୍ପ ନେବୁ ଆଉ କ'ଣ ବାଧୁଛି, ବାଧିବ ନିଶ୍ଚୟ। ଏଇଟା ରେଗୁଲାର ଜିନିଷଟା, ଯାହା ହେଲେ ବି ଏଇଟା ଦରକାର, ଡେ ଟୁ ଡେ ଦରକାର। ପିଆଜ ମ୍ୟାଡ଼ାମ୍, ଏଇନା ଯେଉଁ ବନ୍ୟା ହେଇକି ମହାରାଷ୍ଟ୍ର ପିଆଜଟା ନୂଆ ପିଆଜ ଆସିବା କଥା ସେଇଟା ଆସିପାରୁନି, ବର୍ତ୍ତମାନ ଏଇ ପିଆଜ ଉପରେ ସବୁ ପ୍ରେସର ପଡ଼ୁଛି, ତେଣୁକରି ରେଟ୍ ରହିବ ଏଇନା 15-20 ଦିନ ରହିବ, ତାପରେ କମିଯିବ। ଆଉ ନୂଆ ପିଆଜ ହେଲେ କମିଯିବ ଆଉ, ବେପାର ଯିଏ କିଲୋ ନେବା ସେ ଅଧ କିଲୋ ନେଉଛି, ଆମର ବି ସେ ଆମେ ଯେଉଁଠି ମାନେ କୁଇଣ୍ଟାଲ୍ଟେ 2 କୁଇଣ୍ଟାଲ୍ ପିଆଜ ବିକୁଥିଲୁ, ବର୍ତ୍ତମାନ 50 କିଲୋ ବିକୁଛୁ, ପିଆଜ ଆଣିବାକୁ ଡର ମାଡ଼ୁଛି, ବିକିବାକୁ ଡର ମାଡ଼ୁଛି, ମହାଦିନ ପେମେଣ୍ଟ ଦେବାକୁ ଡର ମାଡ଼ୁଛି। ଯାହା ହେଲେ 15-20 ଦିନ ରହିବ ନା ନାହିଁ, ମାସେ ରହିବ। ତେବେ ପୂର୍ବ ଅପେକ୍ଷା ବେପାର କମ୍ ଥିବାରୁ ପିଆଜ ଦର ବଢ଼ି ଚାଲିଥିବା ବ୍ୟବସାୟୀ କହିବା ପରେ ଏବେ ଚିନ୍ତାରେ ଖାଉଟି। ଅଚାନକ ପିଆଜ ଦର ବୃଦ୍ଧି ପରେ ଗୃହିଣୀ ବିନା ପିଆଜରେ ରୋଷେଇ କରିବା କଥା ଚିନ୍ତା କଲେଣି। ଦର ବୃଦ୍ଧି ପରେ ଯେଉଁ ଖାଉଟି କିଲେ ନେଉଥିଲେ ଏବେ ସେମାନେ ଅଧ କିଲୋରେ କାମ ଚଳାଉଛନ୍ତି। ପିଆଜ ବୃଦ୍ଧି ଦିନଠାରୁ କଷ୍ଟମର ଉପରେ ଚଡ଼କ ପଡ଼ିଯାଇଛି, ଯାହାଦ୍ୱାରା କି ରୋଷେଇ ଚାଳିରେ ବସିକି କାନ୍ଦିଲେଣି। ପିଆଜ 20 ଟଙ୍କା ବେଳେ ଯାହା ଅଧ କିଲେ କିଲେ ନେଉଥିଲେ, ଅବିକା 40 ଟଙ୍କା ହେଲା ଦିନଠୁ 250-10 ଟଙ୍କାର କିଏ 5 ଟଙ୍କାରେ ପିଆଜ ନେଉଛି, ଯେମିତି ମାଗିକି ନେଉଛନ୍ତି। ବେପାର ପୁରା କମିଯାଇଛି, 5ଟା ପିଆଜ ଜାଗାରେ ଯୋଡ଼ା 3ଟା ବିକା ହେଉଛି, ସିଏ କ'ଣ ବେପାରକୁ ଲଗେ ଆମ ନିଜ ଚଳିବାକୁ ସୁବିଧା ନାହିଁ। ଆଉ ତାପରେ ବି ଟିକିଏ ସରକାର ଚାହିଁଲେ ପିଆଜ ରେଟ୍ କମିଯାଆନ୍ତା, ଆଉ ଓଡ଼ିଶାରେ ତ ଚାଷ ନାହିଁ, ବାହାର ଦେଶରୁ ଆଣିକି ବିକିବା, ଆମେ କ'ଣ କରିବା? ଆମେ ତ ସଦାବେଳେ ମାଗିକି ଖାଇଲା ଭଳିଆ ଖାଉଛେ, ଯାହାଦ୍ୱାରା କି ବାହାର ଦେଶରୁ ମାଲ୍ଟା ଆଇଲେ ବିକା ହେବ। ବର୍ତ୍ତମାନ ଟିକେ ଅଧିକା ରେଟ୍ ହେଇଯାଇଛି, ଆଉ ଯେତିକି ଯିବା କଥା କମ୍ ଯାଉଛି, ଆଉ ବଢ଼ିଗଲେ ଯେଉଁଥିରେ ଯେତିକି ପଡ଼ିବା କଥା ଟିକେ କମ୍ ପକେଇ ହେଉଛି, ଆଉ ବାଧୁଛି ନିଶ୍ଚୟ, ବାଧିବନି କେମିତି? ହଁ, ସରକାରଙ୍କ ଉପରେ ନିର୍ଭର, ସରକାର ଯେତେବେଳେ ଯେମିତି ଏହା ପ୍ରୋସେସ୍ କରିବେ ହେବ। ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଗୋଟେପଟେ ପିଆଜ ଦର ବୃଦ୍ଧିକୁ ନେଇ ବ୍ୟବସାୟୀଙ୍କର ବେପାର ମାନ୍ଦା ହେଉଥିବା କହିଛନ୍ତି। ତେବେ ପିଆଜ ଦର କେବେ ନିୟନ୍ତ୍ରଣକୁ ଆସିବ ସେ ନେଇ ଅପେକ୍ଷା। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲ୍ ଧରିତ୍ରୀ ଲାଇଫ୍।